ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀ ଦ୍ୱିତୀୟ ପଦ୍ୟ। ଭୀମଙ୍କ ସିଂହନାଦ ରଡ଼ି। କବି ସାରଳା ଦାସ। ସହଦେବ ବଇଲା ସ୍ୱାମୀ ଶୁଣି ମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବଇଲେ ଯେବେ ଏ ମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ବେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ମା। ପାର୍ବତୀ ବଇଲେ ଭୀମ ସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇମ୍ ଉଦ୍ଧରି। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବଇଲେ ସିଂହନାଦ ଦିଅସି ବହନ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ, ସଙ୍କଟ କାଳେ ତୁମ୍ହନ୍ତ ଉଦ୍ଧାରନ୍ତି ପୁଣ। ଦିଅସି ସିଂହନାଦ ପ୍ରସନ୍ନ ବଦନେଣ, ଘନ ଘନ ଆସନ କମ୍ପଇ ସଦାନନ୍ଦ। ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ, ଈଶ୍ୱରେ ବଇଲେ ତୁ ବହନ ହୋଇ ଯିବୁ। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଂସତେ ଗୁଣ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରୋଶୀଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ଶଯ୍ୟା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରେ କରଡ଼ିଏ ଦିଲା ବୀର ଭୀମ, ଛଡ଼ ଲକ୍ଷ ଯୋଜନେ ଆକାଶେ କମ୍ପିଲା ବିରଜମ। ପାତାଳେ ଅନନ୍ତ ନାଗର କମ୍ପିଲା କଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କୁମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ବକ୍ଷସ୍ଥଳେ ମାରିବା ହାସ୍ପଟ ଗର୍ଜିଣ ବେଗେ ଉଠି। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଆରେ ଆରେ ଦ୍ୱିଜୋଧନ ଅପାର ପ୍ରତ୍ୟଘାତ ଯେ କଲୁ ବାବୁ, ବଇଲୁ ଯେ ଭୀମର
ସାତରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ମହାଲଛି ବଇଲେ ଯେ ପଳାଉ ଅଛି ନିମୁହିମ୍ ତୋହର ଭ୍ରଛନା ବୋଲିବାକୁ ଥିଲି ତ ବାଟ ଚାହିଁମ୍। ଲଛି ବଲେ ଆବର ରଡ଼ିଏ ଯେବେ ସହିବୁ ପାମର ଏ ରଡ଼ି ସହିଲେ ତୁରେ ହଇବୁ ଅଜ୍ରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ କଦଳୀ ପତ୍ର ପ୍ରାୟେ କମ୍ପଇ ମହାତମୀ। ସତୁରୀ ଭାର ଗଦା ଘେନି କର ସ୍ଥଳେ କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ।